ଅନଲାଇନ୍ ରେ ୱାସିଂ ମେସିନ୍ ବିକିବା ବେଳେ ଠକାମିର ଶିକାର ହେଲେ ଅଧ୍ୟାପିକା। ତାଙ୍କୁ 19,000 ଟଙ୍କାର ଚୂନ ଲଗାଇଲେ ସାଇବର ଲୁଟେରା। ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଅଧ୍ୟାପିକା ଭାବରେ କାମ କରୁଥିବା ରେଶ୍ମା ମହାପାତ୍ର ଓଏଲ୍ଏକ୍ସରେ ନିଜର ୱାସିଂ ମେସିନ୍ ବିକିବାକୁ ବିଜ୍ଞାପନ ଦେଇଥିଲେ। ତେବେ ଜଣେ ସାଇବର ଲୁଟେରା ଫୋନ୍ କରି ତାଙ୍କଠାରୁ ୱାସିଂ ମେସିନ୍ କିଣିବା ବାହାନାରେ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ରେଶ୍ମା। ତାଙ୍କ ଗୁଗୁଲ୍ ପେ ଆକାଉଣ୍ଟରୁ 19,000 ଟଙ୍କା ଲୁଟି ନେଇଥିବା ନେଇ ସେ ଇନ୍ଫୋସିଟି ଥାନାରେ ଅଭିଯୋଗ କରିଛନ୍ତି। ଏଥିସହିତ ସାଇବର ହେଲ୍ପ ଡେସ୍କରେ ମଧ୍ୟ ଜଣାଇଛନ୍ତି। ଅଧ୍ୟାପିକାଙ୍କ ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ପୋଲିସ। ମୁଁ ଲାଷ୍ଟ ୱିକ୍ରେ ମୋର ୱାସିଂ ମେସିନ୍ଟି ଓଏଲ୍ଏକ୍ସରେ ଦେଇଥିଲି, ତ ସେଇ ବାବଦରେ ବହୁତ ଗୁଡ଼ାଏ କଲ୍ ଆସୁଥିଲା। ମଙ୍ଗଳବାର ଦିନ ଖରାବେଳେ ଗୋଟେ କଲ୍ ଆସିଲା, ସେ ଲୋକଟି ହିନ୍ଦୀରେ କଥା ହେଉଥିଲା, ସିଏ ଇଣ୍ଟରେଷ୍ଟ ଦେଖାଇଲା ନେବା ପାଇଁ ୱାସିଂ ମେସିନ୍, ଏବଂ ନେଗୋସିଏଟ୍ ମଧ୍ୟ କିଛିଟା ପଇସା କଲା। ତ ମୁଁ କହିଲି ହଉ ଠିକ୍ ଅଛି। ମୁଁ ପଚାରିଲି ତାକୁ ଆପଣ ନିଜେ ଆସିକି ନେବେ କି କେମିତି କ'ଣ ଦେଖିକିରି କଣ୍ଡିସନ୍ ନେବେ, ସେ କହିଲା କି ନାଇଁ ମୁଁ ବିଜନେସ୍ ଆକାଉଣ୍ଟ, ଆଉ ମୁଁ ମମତା ଫର୍ଣ୍ଣିଚର୍ରୁ କହୁଛି। ସୋ ମୁଁ କହିଲି ମମତା ଫର୍ଣ୍ଣିଚର୍ ତ ମୁଁ ଜାଣିନି, ସେ କହିଲା କି ନାଇଁ ବହୁତ ଫେମସ୍ ଫର୍ଣ୍ଣିଚର୍ ଆମ ଷ୍ଟେସନ୍ ପାଖରେ ଅଛି ସେଇଟା। ମୁଁ ପଚାରିଲି ତାକୁ କେଉଁ ଷ୍ଟେସନ୍, ସେ କହିଲା କି ଆମର ଷ୍ଟେସନ୍, ତା'ମାନେ ସେ ଜାଣିନଥିଲା ନାଁଟା କ'ଣ ଷ୍ଟେସନ୍ର। ମୁଁ କହିଲି କି ଷ୍ଟେସନ୍ ମାନେ ଆମର ମାଷ୍ଟର କ୍ୟାଣ୍ଟିନ୍ କି, କହିଲା ହଁ ହଁ ସେଇ ଷ୍ଟେସନ୍ ପାଖରୁ ମୁଁ କହୁଛି, ଆଉ ମୁଁ ଗାଡ଼ି ସହିତ ମୋ ଲୋକକୁ ପଠାଇବି, ଆଉ ଅନଲାଇନ୍ ପେମେଣ୍ଟ କଲେ ଚଳିବ ମ୍ୟାଡ଼ାମ? ମୁଁ କହିଲି ହଁ ଠିକ୍ ଅଛି, ଅନଲାଇନ୍ କଲେ ଚଳିବ। ସେ କହିଲା ମୁଁ 5 ରୁପିଜ୍ ଗୋଟେ କନଫର୍ମେସନ୍ ପାଇଁ ଆପଣଙ୍କୁ ଆଗ ପଠାଉଛି, ଆପଣଙ୍କର ଗୁଗୁଲ୍ ପେମେଣ୍ଟ ନମ୍ବରଟା ଦିଅ, ଗୁଗୁଲ୍ ପେର ନମ୍ବରଟା। ସେ ମୋଠୁ ନମ୍ବର ନେଲା ଏବଂ ସିଏ ମୋତେ ଗୋଟେ ସ୍କାନ୍ କୋଡ଼୍ ପଠାଇଲା, ସେଥିରେ ଲେଖା ହେଇଥିଲା ରିସିଭ୍ 5 ରୁପିଜ୍ ବୋଲି। ସୋ ମୁଁ ଭାବିଲି ଏଇ ପ୍ରକାର ପେମେଣ୍ଟ ତ ମୁଁ କେବେ କରିନି। ସେ କହିଲା ନାଇଁ ଏଇଟା ଗୋଟେ ନୂଆ ପେମେଣ୍ଟ ମୋଡ଼ ଆସିଛି, ସ୍ୱାଇପ୍ ମେସିନ୍ ମୁଁ ପେମେଣ୍ଟ କରିବି, ଆପଣ ଆକୁ ସ୍କାନ୍ କରିକିରି ଗୁଗୁଲ୍ ପେରେ ଯେମିତି ପେ କରିବା କଥା ସେମିତି କରନ୍ତୁ। ଆଗ ଆପଣଙ୍କ 5 ରୁପିଜ୍ ଡିଡକ୍ଟ ହେବ, ତା'ପରେ ଆପଣଙ୍କୁ 2 ଥର 5 ରୁପିଜ୍ କ୍ରେଡ଼ିଟ୍ ହେଇଯିବ। ତା'ପରେ ମୁଁ କହିଲି ହଉ ଠିକ୍ ଅଛି, 5 ରୁପିଜ୍ ତ କରିକି ଦେଖେ କହିକି କଲି, ସେଇଟା ତ କଟିଲା, ଆଉ ସାଇମଣ୍ଟେନିୟସ୍ଲି ମୋତେ 2 ଥର ମଧ୍ୟ 5 ରୁପିଜ୍ ଆକାଉଣ୍ଟକୁ କ୍ରେଡ଼ିଟ୍ ମଧ୍ୟ ହେଲା। ତା'ପରେ ସେଇଟା ଗୋଟେ ଭରସା ବିଲ୍ଡ କଲା କି ହଁ ଠିକ୍ ଅଛି ଆସିବ ମୋତେ ପଇସା। ତା'ପରେ ସେ କହିଲା କି 9,500 ଆପଣ ବିକ୍ରି କରିବା ଦାମ୍ଟା କହିଛନ୍ତି, ସେଥିପାଇଁ ମୁଁ ଏବେ 9,500 ସ୍ୱାଇପ୍ ମେସିନ୍ରୁ ଏବେ ଅଲରେଡ଼ି ମୁଁ କାଟିସାରିଲିଣି ପଇସା, ଆପଣ 15 ମିନିଟ୍ସ ଭିତରେ ସାଙ୍ଗେ ସାଙ୍ଗେ ଟ୍ରାନ୍ଜାକ୍ସନ୍ କରନ୍ତୁ, ଅଦରୱାଇଜ୍ ଏଇଟା ଡିକ୍ଲାଇନ୍ ହେଇଯିବ କହିକିରି ମୋତେ ଗୋଟେ ସେଇଟା ରାଇଟିଂ ମେସେଜ୍ଟେ ବି ସେ ପଠାଇଲା କି ଯେମିତି ଆମର କଟିଲେ ପଇସା ଆସେ ସେଇଭଳିଆ ମୋତେ ଗୋଟେ ଆସିଲା। ତ ମୁଁ ଦେଖିଲି ହଁ ଠିକ୍ ଅଛି କହିକିରି, ମୋ ଆକାଉଣ୍ଟରେ ବି ପଇସା ନଥିଲା, ମୋ ହଜବେଣ୍ଡଙ୍କ ଆକାଉଣ୍ଟ ସେ କହିଲା, ସେଥିପାଇଁ ଆପଣଙ୍କ ଆକାଉଣ୍ଟରେ ପଇସା ଥିବା ନିହାତି ଦରକାର। ହଜବେଣ୍ଡଙ୍କ ଆକାଉଣ୍ଟରୁ ପଇସା ଆଣିଲି ଏବଂ ତାକୁ କଲି, ତ ମୋର ସାଙ୍ଗେ ସାଙ୍ଗେ 9,500 ଡିଡକ୍ଟ ହେଇଗଲା। ତ ସେ କହିଲା କି ଡିଡକ୍ଟ ହେବ ମ୍ୟାଡ଼ାମ, ଜମା ବ୍ୟସ୍ତ ହୁଅନ୍ତୁନି ସିଷ୍ଟର, ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପହଞ୍ଚିଯିବ କହିଲା। ତା'ପରେ କହିଲା କି ଏଇଟା ଗୋଟେ ଥର କଲେ ସେକେଣ୍ଡ ଥରରେ ଆପଣଙ୍କୁ 2ଟା ପ୍ଲସ୍ ଆଉ ଗୋଟେ ଥର ଯିବ। ମୁଁ କହିଲି ବଟ୍ 5 ରୁପିଜ୍ଟା ତ ମୁଁ ଗୋଟେ ଥର ହିଁ କରିଥିଲି, ଏଇଟା କାହିଁ 2ଥର କରିବି? କହିଲା ନାଇଁ ଛୋଟିଆ ଆମାଉଣ୍ଟ ଗୋଟେ ଥର କରିବାକୁ ପଡ଼େ, ବଡ଼ ଆମାଉଣ୍ଟ 2ଥର କରିବାକୁ ପଡ଼ିବ। ତ ମୁଁ ଆଉ ଥରେ 9,500 ଆଣିଲି ମୋ ହଜବେଣ୍ଡଙ୍କ ଆକାଉଣ୍ଟରୁ ଏବଂ ଆଉ ଥରେ କଲି। କିନ୍ତୁ 2ଥର କଲାପରେ ମୁଁ ଦେଖିଲି ଯେମିତି ଆସିଲାନି, ମୁଁ ଜାଣିଲି ନାଇଁ ଇଏ କିଛି ଠକୁଛି ବୋଧେ। ତା'ପରେ ସେ ଆଉ ଥରେ ମଧ୍ୟ କହିଲା କି ନାଇଁ 19,000 କରନ୍ତୁ। ମୁଁ କହିଲି ନାଇଁ ମୁଁ ଜାଣିସାରିଲିଣି ଆପଣ ଠକୁଛନ୍ତି, ଦେବାର ଅଛି ପଇସା ଦିଅନ୍ତୁ, ନହେଲେ ମୁଁ ପୋଲିସ ପାଖକୁ ସାଙ୍ଗେ ସାଙ୍ଗେ ଯିବି। ତ ସିଏ ଏତେ ସାହସ ଇଏ କହିଲା କି ମୁଁ ଅଲରେଡ଼ି ଆପଣଙ୍କୁ ପେମେଣ୍ଟ କରିଛି, ଆପଣ କିଛି କମ୍ପ୍ଲେନ୍ କଲେ ମୋର ହେବନି, କାହିଁକିନା ମୁଁ ଆପଣଙ୍କୁ ଦେଖନ୍ତୁ ମେସେଜ୍ ବି ପଠାଇଲି, ମୋର ସ୍ୱାଇପ୍ ମାନେ ମେସିନ୍ରୁ ଅଲରେଡ଼ି କଟିଛି ପଇସା, ଆଉ ଆପଣ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟରେ ପଇସା ରଖନ୍ତୁ, 19,000 ଗୋଟେ ସ୍ୱାଇପ୍ ପୁଣି ଥରେ ସେଇ ପ୍ରୋସେସ୍ କରନ୍ତୁ। ମୁଁ କିନ୍ତୁ ଜାଣିଲି ସେ ଠକୁଛି ବୋଲି ଆଉ ଫର୍ଦର ସେଥିରେ ଡିଲ୍ କଲିନି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁଣି ଥରେ ସାଇବର ଠକେଇର ଉଦାହରଣ ଏବଂ ଏଥର ଠକେଇର ଶିକାର ହୋଇଛନ୍ତି ଜଣେ ଅଧ୍ୟାପିକା। ୱାସିଂ ମେସିନ୍ ବିକିବା ବାହାନାରେ 19,000 ଟଙ୍କା ତାଙ୍କଠାରୁ ଠକି ନେଇଛନ୍ତି ସାଇବର ଲୁଟେରା। ଏ ବାବଦରେ ଅଧିକ ସୂଚନା ତ ସେ ଦେଉଥିଲେ, କିନ୍ତୁ ପୋଲିସ ମଧ୍ୟ ଆକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ସିପି ମଧ୍ୟ ଏହା ନେଇ ସମୀକ୍ଷା କରିଥିଲେ କି ରାଜ୍ୟରେ ଏବଂ ଖାସ କରି ରାଜଧାନୀରେ UPI ଟ୍ରାନ୍ଜାକ୍ସନରେ ସାଇବର ଠକେଇ ବଢ଼ିସାରିଲାଣି। ଏବଂ ସେ ଟ୍ରେଣ୍ଡର ଶିକାର ଆଜି ଜଣେ ଅଧ୍ୟାପିକା ମଧ୍ୟ ହେଇଛନ୍ତି। ଓଏଲ୍ଏକ୍ସରେ ଏକ ୱାସିଂ ମେସିନ୍ ବିକ୍ରି କରିବା ପାଇଁ ସେ ବିଜ୍ଞାପନ ଦେଇଥିଲେ ଏବଂ ସେ ବିଜ୍ଞାପନକୁ ପଢି ଜଣେ ସାଇବର ଲୁଟେରା ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ବିଶ୍ୱାସ ଜନ୍ମେଇବା ପାଇଁ ପ୍ରଥମେ ସେ 5 ଟଙ୍କା ପଠାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଆର୍ଆଇ ମାଧ୍ୟମରେ ସେ UPIର ଯୋଉ QR କୋଡ୍ ମାଧ୍ୟମରେ ସେ 19,000 ଟଙ୍କା ଚୂନ ଲଗେଇ ଦେଇଛନ୍ତି ଏବଂ ଏ ନେଇ ସେ ସମ୍ପୃକ୍ତ ମହିଳା ଜଣକ ଇନ୍ଫୋସିଟି ଥାନାକୁ ଯାଇ ଅଭିଯୋଗ କଲେ। ତା ସହିତ ଯାଇକି ସେ ଅଭିଯୋଗ କଲେ, ସିପିଙ୍କୁ ଜଣାଇଛନ୍ତି ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, ସାଇବର ସେଲ୍ ସହାୟତା ଡେସ୍କରେ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଆପଣ ଦେଖିବେ କି ଗତକାଲି ଯୋଉ ସମୀକ୍ଷା କରାଯାଇଥିଲା ସେଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ସାଇବର ଗୋଟେ ଜାନୁଆରୀ, କେବଳ ଜାନୁଆରୀ ମାସରେ ହିଁ ସାଇବର ଅପରାଧ 30% ବଢିଛି, କାରଣ 1207 କଲ୍ ଆସିଥିଲା ବେଳେ
ପାଖାପାଖି 1.5 କୋଟି ଟଙ୍କା ପ୍ରାୟ 1.5 କୋଟି ଟଙ୍କା ଠକେଇ କରାଯାଇଛି। ଏବେ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେବଳ ରାଜଧାନୀରୁ ହିଁ 1.5 କୋଟି ଟଙ୍କା ସାଇବର ଲୁଟେରା ଚୂନ ଲଗେଇଛନ୍ତି ଏବଂ ସାଇବର ଲୁଟେରାଙ୍କ ଟାର୍ଗେଟରେ ବର୍ତ୍ତମାନ ଓଡ଼ିଶାକୁ ସେମାନେ ଟାର୍ଗେଟ କରୁଛନ୍ତି। ବିଶେଷ କରି ଆର ଏଇ ଯୋଉ ଲୁଟେରାଙ୍କ ମଞ୍ଜି ବର୍ତ୍ତମାନ ରାଜ୍ୟ ବାହାରେ ରଖିଛି, ତେଣୁ UPI କୋଡ୍ରୁ କୁ କେମିତି ଟଙ୍କା ଠକେଇ କୁ ରୋକିବା ସେଥିପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ପୁଲିସ ପାଇଁ। ତେଣୁ ଲୋକ ସତର୍କ ହବା ଦରକାର ଏବଂ ସଜାଗ ହବା ଦରକାର, ତାହେଲେ ହିଁ ଏସବୁ ଲୁଟ୍ରୁ ସେମାନେ ରକ୍ଷା ପାଇପାରିବେ। ନଚେତ୍ ନଚେତ୍ ଲୋକଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ଲୁଟେରା ମାନେ ଲୁଟ୍ କରିବେ ଏବଂ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ହଡପ କରି ଚାଲିବେ। ତେଣୁ ନିହାତି ଭାବରେ ପୁଲିସ ପାଇଁ ଗୋଟେ ବି ବଡ ଚ୍ୟାଲେଞ୍ଜ ହବ, ଲୋକ ବି ନିଜେ ସତର୍କ ହବା ଦରକାର। ତେଣୁ ଅଭିଯୋଗ ଉପରେ ଅଭିଯୋଗ ହଉଛି, କିନ୍ତୁ ଲୁଟେରା ଯୋଉ ସାଇବର ଲୁଟେରା ଅତି ସତର୍କତାର ସହିତ ଲୋକଙ୍କୁ ନିଜ ଜାଲରେ ପକେଇ ଲୁଟ୍ କରିବାରେ ଲାଗିଛନ୍ତି। ଓକେ, ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ସାଇବର ଠକେଇର ଆଉ ଏକ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରେ। ପୁଣି ଥରେ ଜଣେ ଅଧ୍ୟାପିକା ଏଥର ଠକେଇର ଶିକାର ହୋଇଛନ୍ତି। ୱାସିଂ ମେସିନ୍ ବିକିବା ବାହାନରେ ସାଇବର ଠକ ତାଙ୍କଠାରୁ 19,000 ଟଙ୍କା ଠକେଇ କରିଥିବା ବର୍ତ୍ତମାନ ଅଭିଯୋଗ ଆସିଛି।